ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଖୁସି ଖବର। ଆଉ କ'ଣ ଖୁସି ଖବର ଆସିଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା। ଏବେ ସୁଭଦ୍ରା ଯୋଜନା କରି ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ବିନା କେୱାଇସିରେ ଏବେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଏବେ ପ୍ରଥମରୁ ମା ଭଉଣୀମାନେ ବହୁତ ହଇରାଣ ହରକତ ହେଉଥିଲେ। ଗୋଟିଏ ଫର୍ମ ଆପ୍ଲାଏ କରିବା ପାଇଁ କେତେ ବହୁତ ଟାଇମ୍ ଯାଉଥିଲା। ଏବେ ବିନା କେୱାଇସିରେ ମା ଭଉଣୀମାନେ ସମସ୍ତେ ଯାଇକି ଗୋଟିଏ ମିନିଟ୍ରେ ଗୋଟିଏ ସୁଭଦ୍ରା ଯୋଜନା କାର୍ଡ଼ ଆପ୍ଲାଏ କରିପାରିବେ। ଆଉ ବହୁତ ବଡ଼ ଖୁସି ଖବର ସରକାର ଘୋଷଣା କରିଛନ୍ତି। ଆପଣମାନେ ଯାଇକି ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ମା ଭଉଣୀମାନେ ଯାଇକି ଆପ୍ଲାଏ କରନ୍ତୁ, ତୁରନ୍ତ ଆପ୍ଲାଏ କରନ୍ତୁ। ଏଇ ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତି 5000 ଟଙ୍କା ସରକାର ଦେବାକୁ ଯାଉଛନ୍ତି, ବହୁତ ବଡ଼ ଘୋଷଣା କରିଛନ୍ତି। ଆଉ ଅତି ଶୀଘ୍ର ଯାଇକି ଆପ୍ଲାଏ କରନ୍ତୁ। ଆଗରୁ ବହୁତ ମା ଭଉଣୀମାନେ ହଇରାଣ ହରକତ ହେଉଥିଲେ। ଗୋଟିଏ ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିବା ପାଇଁ କେତେ ଟାଇମ୍ ଯାଏ ତା ଠିକ୍ ଠିକଣା ନାହିଁ। ଏବେ ଗୋଟିଏ ମିନିଟ୍ ଭିତରେ ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିପାରିବେ। ଆଉ ଅତି ଶୀଘ୍ର ଆପ୍ଲାଏ କରନ୍ତୁ। ଏଇ ସେପ୍ଟେମ୍ବର 17 ତାରିଖରେ 5000 ଟଙ୍କା ପ୍ରଥମ କିସ୍ତି ସରକାର ଦେବାକୁ ଯାଉଛନ୍ତି। ଆଉ ଅତି ଶୀଘ୍ର ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଯାଇକି ତୁରନ୍ତ ଆପ୍ଲାଏ କରନ୍ତୁ। ଆଉ ବହୁତ ବଡ଼ ଖୁସିର ଖବର ସରକାର ଦେଇଛନ୍ତି। କିନ୍ତୁ ଆଉ କୌଣସି eKYC ଦରକାର ନାହିଁ କି OTP ଦରକାର ନାହିଁ। ଆପଣ ଯାଇକି ତୁରନ୍ତ ଯାଇକି ଆପ୍ଲାଏ କରନ୍ତୁ। ପ୍ରତ୍ୟେକ ମା ଭଉଣୀମାନେ ଅତି ଶୀଘ୍ର ଯାଇକି ଆପ୍ଲାଏ କରନ୍ତୁ। ଆଉ କୌଣସି eKYC ଦରକାର ନାହିଁ କିମ୍ବା OTP ଦରକାର ନାହିଁ। ଆପଣ ଯାଇକି ତୁରନ୍ତ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆପ୍ଲାଏ, ଗୋଟିଏ ମିନିଟ୍ ଭିତରେ ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।